ଯିବାଟେ ବୁଲି ଆସିବା ଆଉ କଣ। ଏ ମଉସା ମଉସା ନମସ୍କାର ଶନି ମଉସା। ଆଉ ଭଲ ଅଛ? ଦେହ ପା ଭଲ ଅଛି? ହଁ ବାପା ସେମିତି ଟିକେ ଆଉ ଟିକେ ଡାଇବେଟିସ ଅଛି। ପେପର ଫେପର ଭଲ କି ପଢି ପାରୁଛ ତ? ପେପର ପଢୁଥିଲି, ଚଷମା ଟିକେ ପାୱାର ଚଷମା ପୁଅ ଆଣିଦେଇଛି। ଆଚ୍ଛା ଆଚ୍ଛା। ପଢୁଥିଲି ଆଉ ପେପର। ପୁଅ ଯାଇଛି କାମକୁ, ତା ଡ୍ୟୁଟି ଯାଇଛି। ନାତି ଟୋକା ତା କଥା ବାପା କହନା, ଶଳା କୁଳଙ୍ଗାର ଟା ହେଇଗଲା। ମାନୁନି ବୁଢାକୁ ଜମା। ଆମେ ଯାଉଛୁ, ସେ କଣ କାମ ନେଇଛନ୍ତି ଟିକେ ଦେଖି ଆସିବା। ଏଇ ଆଗରେ ବନ୍ଧ ନେଇଛନ୍ତି ବା। ଯଦି ଯାଉଛ ସେପଟେ, ସେ ବାଳୁଙ୍ଗା ଟା ଯଦି ବୁଲୁଥିବ ଗୋଟେ ପଠେଇଦବ ଘରକୁ ଟିକେ। ହଉ ଦେଖିବା, ଆମ କଥା ଯଦି ଶୁଣିବ ଆମେ ପଠେଇଦବୁ। ଆଉ ହଉ ଆସ। କୋଉଠି ଆମ ରାସ୍ତାରେ କାହିଁ ଠିଆ ହେଇଛୁ? ଆମେ ଖେଳୁଛୁ। ଆରେ ସୋନି ନାତି ନା କଣ? ହଁ ସେଇ ବା। ଇଏ କଣ ଜେଜେବା ସକାଳୁ ତତେ ଖୋଜି ତୁ କୁଆ ଯାଇଥିଲୁ? ମୁଁ ତୋର କଣ ହେଲା? ତୋର କଣ ହେଲା? ମୋ ଜେଜେ ଖୋଜିଲା। କୋଉ କ୍ଲାସ ପାଠ ପଢୁ? ଇଏ ତା ସାଙ୍ଗରେ ତୁ ସାଙ୍ଗ? ହଁ ତୋର କଣ ହେଲା? ଗୋଟେ ଚୋର। ଜେଜେ ଗୋଟେ ଆର୍ମି ରିଟାୟାରମେଣ୍ଟ। ହଁ କଣ ହେଲା? ତୋର କଣ ହେଲା? ମୋର ଖେଳୁଛି ମନକୁ। ଧନ୍ଦା ଚଲେଇଛି। ଦୟାଲେ ଦେ, ମୋ ଜେଜୁ କହିଦେବି, ମୋ ଜେଜୁ କହିଦେବି। ଦୟା ଦେ, ଚୋର ମରିବୁ, ଚୋର ମରିବୁ, ଭୂତ ମରିବୁ। ମୋ ଲାଗୁଛି ତୁ କିଏ ବେ? ତୋ ବାପା ରାସ୍ତା।